ଯେଉଁମାନଙ୍କର ରେସନ କାର୍ଡ ଆଜି ପର୍ଯ୍ୟନ୍ତ ହେଇପାରିନି ସେମାନଙ୍କ ପାଇଁ ଭିଡ଼ିଓଟି। ତ ବର୍ତ୍ତମାନ ଅନଲାଇନ୍ ଆପ୍ଲିକେସନ୍ ଚାଲିଛି। ଯୋଉମାନେ ରେସନ କାର୍ଡ କରିବା ପାଇଁ ଚାହୁଁଛ ସେମାନେ ଯଥାଶୀଘ୍ର ସମ୍ଭବ ନିଜ ପରିବାରର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ଭୋଟର କାର୍ଡ ଧରି ଅନଲାଇନ୍ ଜନସେବା କେନ୍ଦ୍ରକୁ ବି ଯାଇପାରିବେ, ନଚେତ୍ ନିଜ ମୋବାଇଲରେ ମଧ୍ୟ କରିପାରିବେ। ଯଦି କିଛି କରିବା ସମୟରେ ଡାଉଟ୍ ଆସୁଛି ରେସନ କାର୍ଡ କରିବା ସମୟରେ ଅନଲାଇନରେ, ତ ବହୁତ ଭଲ ହବ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ କରିଦେବା। ତାପରେ ଆପଣଙ୍କର ଯାହା ବି ହେଇଗଲା ମାନେ ଆପ୍ଲିକେସନ ହେଇସାରିଲା ପରେ ଗୋଟେ ପେପର ଦେବେ ଆପଣଙ୍କୁ ଜନସେବା କେନ୍ଦ୍ରରେ, ବା ନିଜର ବି ମୋବାଇଲରେ କରିବା ସମୟରେ ଆପଣଙ୍କୁ ଯୋଉ ସବମିଟ ହେଲା ପରେ ଗୋଟେ ପ୍ରିଣ୍ଟ ଆସିବ, ତାକୁ ପ୍ରିଣ୍ଟ କାଢିକି ରଖିବେ। ଆଉ ସେଇ ଜିନିଷଟା ନେଇକି ନିକଟସ୍ଥ ବ୍ଲକକୁ ଯିବେ। ଯୋଉ ବ୍ଲକରେ ଆପଣ ଅଛନ୍ତି ସେଇ ବ୍ଲକକୁ ଯାଇକି ବ୍ଲକର କର୍ମଚାରୀଙ୍କ ପାଖକୁ ଯିବେ, ବା ସେଇ ରେସନ କାର୍ଡ ବିଭାଗକୁ ଯିବେ। ବିଭାଗକୁ ଯାଇକି ଆପଣ ଜଣାଇବେ ଆମେ ଅନଲାଇନ ଆପ୍ଲିକେସନ କରିଥିଲୁ, ଏଇଟା ସେ ପେପରଟା। ତ ତାଙ୍କେ ତାହାକୁ ତଦାରଖ କରିବେ। ଆପଣ ଯଦି ଯୋଗ୍ୟ ଅଛନ୍ତି ଆପଣଙ୍କୁ ରେସନ କାର୍ଡଟା ଯୋଗାଇ ଦେବେ। ଆଉ ଯଦି ମେମ୍ବର ଏଡ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ମଧ୍ୟ ସେଇ ସେମ୍ କାମ କରିବା ପାଇଁ ପଡିବ। ଯେମିତିକି ଆପଣଙ୍କର ଯୋଉ ପୁରୁଣା ରେସନ କାର୍ଡ ଅଛି ସେଇ ରେସନ କାର୍ଡକୁ ଆପଣ ବ୍ଲକକୁ ଧରିକି ଯିବେ। ସେଇ ବ୍ଲକରେ ଯାଇକି କହିବେ ଆପଣଙ୍କର ଯୋଉ ମୋବାଇଲ ନମ୍ବର ଅଛି ତାକୁ ଲିଙ୍କ କରିବେ। ଯଦି ଅଲରେଡି ମୋବାଇଲ ନମ୍ବର ଲିଙ୍କ ହେଇକି ଅଛି ତ ଅନଲାଇନ ସେବା କେନ୍ଦ୍ରକୁ ଯିବେ ବା ଜନସେବା କେନ୍ଦ୍ରକୁ ଯିବେ। ନଚେତ ଆପଣଙ୍କର ମୋବାଇଲ ଥ୍ରୋରୁ ଆପଣ ଫୁଡ ଓଡ଼ିଶାରେ ଯାଇକି ଆପଣ ଆଡିସନ ମେମ୍ବର ବା ଆଡ୍ ମେମ୍ବରରେ ଆପଣ କ୍ଲିକ୍ କରିକି ଆପଣ ନିଜର ପରିବାରର ଯେକୌଣସି ସଦସ୍ୟକୁ ଆପଣ ଚାହୁଁଛନ୍ତି ଆଡ୍ କରିବା ପାଇଁ ଆପଣ ଆଡ୍ କରିଦେଇପାରିବେ। ତ ଆଡ୍ କରିବାର ଗୋଟେ କଣ୍ଡିସନ ଅଛି। ଯଦି ଆପଣ ଗୋଟେ ଝିଅ ବା ଗୋଟେ ବୁଆଶୁଣୀକୁ ବା ଗୋଟେ କାହାକୁ ଆଡ୍ କରିବା ପାଇଁ ଚାହୁଁଛ, ସେ ଯେମିତିକି ଅନ୍ୟ କୌଣସି କାର୍ଡରେ ନଥିବ। ଯଦି ଅନ୍ୟ କୌଣସି କାର୍ଡରେ ଥାନ୍ତି ତେବେ ତାଙ୍କୁ ଆମେ ଏଇ ନୂଆ କାର୍ଡରେ ବା ଯୋଉ କାର୍ଡରେ ଆମେ ଆଡ୍ କରିବା ପାଇଁ ଚାହୁଁଛୁ ସେଇ କାର୍ଡରେ ଆମେ ଆଡ୍ କରିପାରିବା ନାହିଁ। ତ ଏଇଟା ଧ୍ୟାନ ରଖିକି କରିବେ। ଏଇଟା କରିବା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ସେଇ କାର୍ଡରୁ ଏଇ କାର୍ଡକୁ ଆସିବା ପାଇଁ, ତ ଯଦି ପୁରୁଣା କାର୍ଡ କିଛି ଅଲଗା କାର୍ଡରେ ଅଛନ୍ତି ତାଙ୍କେ, ତ ସେଇ କାର୍ଡରୁ ନାଁଟା ଡିଲିଟ୍ କରିକି ଏଇ କାର୍ଡରେ ଆଡ୍ କରେଇଦେବେ। ଆଡ୍ କରାଇବା ପୂର୍ବରୁ ସେଇ କାର୍ଡରୁ କିନ୍ତୁ ଡିଲିଟ୍ କରିବାକୁ ବାଧ୍ୟତାମୂଳକ। ଏସବୁ ସରିଲା ପରେ ଯାହାର ଆଡ୍ କରିବା ପାଇଁ ସବୁ କିଛି କଣ୍ଡିସନ କଲା ପରେ ଯଦି ଆଡ୍ ହେଇଗଲେ, ତାପରେ ଯାଇକି ଆପଣ ପୁଣି ଥରେ ବ୍ଲକକୁ ଯିବାର ଅଛି। ଯାହାର ଆଡ୍ କରିବା ପାଇଁ ଚାହୁଁଛୁ ତାଙ୍କୁ ଧରିକି ଏବଂ ରେସନ କାର୍ଡ ଆଧାର କାର୍ଡ ଧରିକି ତାଙ୍କୁ ଧରିକି ଆପଣ ବ୍ଲକକୁ ଯିବେ। ବ୍ଲକକୁ ଯାଇକି ତାଙ୍କର ଆଇ ଏବଂ ତାଙ୍କର ଥମ୍ବ ଇମ୍ପ୍ରେସନଟା ଦେବାକୁ ପଡିବ। ଦେଇ ସାରିଲା ପରେ ନେକ୍ସଟ ମାସେ 2 ମାସ ପରେ ଆପଣଙ୍କୁ ସେଇ କାର୍ଡରେ ତାଙ୍କ ନାଁ ଚଢି ସାରିଲା ପରେ ଡାଇରେକ୍ଟ ରେସନ ମିଳିବାର ଷ୍ଟାର୍ଟ ହେଇଯିବ। ତ ଏଇ ଥିଲା ବନ୍ଧୁ ଆପଣଙ୍କ ପାଇଁ ଗୋଟେ ଅପଡେଟ, ଛୋଟିଆ ଅପଡେଟଟା ଯୋଉମାନଙ୍କର ଚାଉଳ କାର୍ଡ ନଥିଲା ସେମାନଙ୍କ ପାଇଁ, ଆଉ ଯୋଉମାନଙ୍କର ଚାଉଳ କାର୍ଡ ଅଛି କିନ୍ତୁ ମେମ୍ବର ଆଡ୍ କରିବା ପାଇଁ ଚାହୁଁଥିଲ ତ ସେମାନଙ୍କ ପାଇଁ। ଯଦି ଭିଡ଼ିଓ କିଛି ନୂଆ ଶିଖିଲ ତ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ରହିଛି ଆପଣଙ୍କର ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଆଉ ଏଭଳିଆ ଯଦି କିଏ ପ୍ରୋବ୍ଲେମରେ ଅଛି ଚାଉଳ କାର୍ଡ ବିଷୟରେ ବା ରେସନ କାର୍ଡ ବିଷୟରେ, ତ ଏଇ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ ଯେମିତିକି ସେମାନଙ୍କର ମଧ୍ୟ କିଛି ଉପକୃତ ହେବ। ଆଉ ଏଭଳିଆ ଅପଡେଟ ଆପଣଙ୍କୁ ଆସୁଥିବ ତ ଆମ ଏହି ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଥ୍ୟାଙ୍କ ୟୁ।